ଦେଖୁଛନ୍ତି ଶହୀଦଙ୍କ ଘରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଇଏ ହଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କାମାକ୍ଷାନଗର ଦିଘି ଅଞ୍ଚଳରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସରୋଜ ଦାସ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ଇଏ ହଉଛି ସିଧାସଳଖ ଚିତ୍ର। ये भाई भाई पड़ा है सपरदे में ବାସଭବନରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ଢେଙ୍କାନାଳ ଜିଲ୍ଲାର ଚାରିଦିନିଆ ଓଡ଼ିଶାର ଚାରିଦିନିଆ ଗସ୍ତରେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ ବିଶେଷ ଭାବରେ ସରୋଜ ଦାସଙ୍କୁ ନେଇକି ଯେଉଁଭଳି ଭାବରେ ପୁରା ରାଜ୍ୟରେ ଶୋକର ଛାୟା ପୁରା ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ଆଜି ସେଇ ସରୋଜ ଦାସଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବରେ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଅର୍ଥାତ୍ କିଛି ଦିନ ପୂର୍ବରୁ ଏ କେନ୍ଦୁଝୁପ ଗାଁରେ ସରୋଜ ଦାସଙ୍କୁ ସମସ୍ତେ ମନେ ପକାଇଥିଲେ ଏବଂ ସରୋଜ ଦାସଙ୍କୁ ନେଇକି ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଥିଲା କାହିଁକି ନା ସରୋଜ ଦାସ ଯେତେବେଳେ ଦେଶ ପାଇଁ ଶହୀଦ ହେଇଥିଲେ ସେତେବେଳେ ତାଙ୍କୁ ନେଇକି ସବୁଠି ଶୋକର ଛାୟା ଦେଖାଯାଇଥିଲା ସମସ୍ତେ ନିର୍ମାଣ ହୋଇପଡ଼ିଥିଲେ ଏବଂ ଆଜି ଆପଣ ଦେଖୁଛନ୍ତି ଯେ ଛଅ ଦିନ ପୂର୍ବରୁ ଶହୀଦ କେନ୍ଦୁଝୁପ ଗାଁର ସରୋଜ ଦାସଙ୍କୁ ଲୋକେ ମନେ ପକାଇଥିଲେ ଏବଂ ଛଅ ଦିନ ପରେ ଆଜି କେନ୍ଦ୍ରମନ୍ତ୍ରୀ କୌଣସି କାର୍ଯ୍ୟବ୍ୟସ୍ତତା କାରଣରୁ ଯେହେତୁ ପହଞ୍ଚି ପାରିନଥିଲେ ଅର୍ଥାତ୍ ତାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପହଞ୍ଚି ନଥିବା ଯୋଗୁଁ ଆଜି ବର୍ତ୍ତମାନ ସମୟରେ ଛଅ ଦିନ ବିଳମ୍ବରେ ହେଉ ପଛେ ଆଜି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ କେନ୍ଦୁଝୁପ ଗାଁରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଏ ଦିଗିରେ ବର୍ତ୍ତମାନ ସମୟରେ ସମସ୍ତେ ପୁଣି ଥରେ ଆଜି ସେ ଶହୀଦଙ୍କ ପାଖକୁ ଆସିଛନ୍ତି କାହିଁକିନା ଶହୀଦଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଦେବାବେଳେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।